ହାଏ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଡଲି କ'ଣ କରୁଛନ୍ତି। ସକାଳୁ ଉଠିକି ଘର ଝାଡ଼ୁ ପୋଛା ସବୁ କରିସାରିଲେଣି। କାହିଁ କହିଲେ, କାଲି ଆମର ଅରାନ୍ଧିଆ ଥିଲା, ସେଇଥିପାଇଁ କାଲି ତ ରୋଷେଇ ହେଇନଥିଲା, ଯାହା ପରଦିନ ରୋଷେଇ ହେଇଥିଲା। ସେଥିପାଇଁ ସକାଳୁ ସକାଳୁ ସେ ଝାଡ଼ୁ ପୋଛା କରିସାରି ମୋତେ କହିଲେ, ଯାଅ ଦୁଇଟା ବାଡ଼ିରୁ ଫୁଲ ତୋଳି ଆଣିବ, ବୋଇତାଳୁ ଫୁଲ। ମୁଁ ଗଲି, ଆମର ଫାର୍ମ ବାଡ଼ି ଅଛି ବାବାଲ, ସେଠିକି କାଦ। ସେମିତି ଯାଇକି ଦେଖିଲି ବୋଇତାଳୁ ଫୁଲ ବେଶୀ ଫୁଟୁନାହିଁ। ବର୍ଷା 2 ଦିନ ଧରି ଅଛି, କେମିତି ବୋଇତାଳୁ ଫୁଲ ଫୁଟିବ? ଆପଣଙ୍କ ଆଡ଼େ ବୋଇତାଳୁ ଫୁଲ ଏବେ ଫୁଟୁଛି କି? ନିହାତି କହିବେ। ସେଇ ଭିତରେ ମୁଁ ବୋଇତାଳୁ ଫୁଲ ନେଲା ଭିତରେ ଜଲ୍ଦି ତାଙ୍କର କାମ ସବୁ ସାରି ସାରିଥିଲେ। ସିଏ ସାରି ସାରି ଗ୍ୟାସ୍ରେ ଆମ ଝିଅ ପାଇଁ ପାଣି ବସେଇଥିଲେ। ସେପଟେ ମୋ କାକି ତାର ଚଉରା ପୂଜା କଲାଣି। ବୋଇତାଳୁ ଫୁଲକୁ ଆଣିକି, ସେ ବୋଇତାଳୁ ଫୁଲ ବଡ଼ା କରିବା ପାଇଁ ଚାଉଳ ଦରକାର। ଚାଉଳକୁ ଚାଉଳ ଗୁଣ୍ଡରେ ବୋଇତାଳୁ ଫୁଲ ବଡ଼ା ହୁଏ। ସେଥିପାଇଁ ସେ ଚାଉଳ ସବୁ ଧୋଇଦେଲେ। ଧୋଇଦେଲା ପରେ ଗ୍ରାଇଣ୍ଡର ଜାରକୁ ଦେଲେ। ମୁଁ ଆଉ ସେ ଭିତରେ ଠିଆ କ'ଣ କରିବି? ମୁଁ କ'ଣ କଲି ନା, ବୋଇତାଳୁ ଫୁଲଟାକୁ କାଟିଦେଲି। ସକାଳୁ ସକାଳୁ ବୋଇତାଳୁ ଫୁଲକୁ ପଖାଳ ଖିଆଯିବ, ସେଥିପାଇଁ ବୋଇତାଳୁ ଫୁଲ ସବୁ କାଟିଦେଲି। ଡଲି ତାଙ୍କର ଗ୍ରାଇଣ୍ଡରରୁ ଗ୍ରାଇଣ୍ଡିଙ୍ଗ କରି ଆଣିଲେ ଚୁନା ସବୁ। ଆଉ ତାକୁ ଆଣିକି ଗୋଟେ ଜାଗାରେ ଢାଳିକି ଦେଖିଲେ, ବୋଇତାଳୁ ଫୁଲ କିଏ କାଟିଲା? ମୁଁ କହିଲି, ମୁଁ କାଟିଲି, ଆଉ କିଏ କାଟିବ? ତାପରେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇକି ସେ ବାଟିକି ଆଣିଥିବା ଜିନିଷ ଚାଉଳ ଗୁଡ଼ିକୁ ତାକୁ ଗୋଳେଇଲେ, ଯେଉଁଥିରେ କି ବୋଇତାଳୁ ଫୁଲ ବଡ଼ା ହେବ। ତାପରେ ଏସବୁ ସେ ଗୋଳେଇବାରେ ଲାଗିଯାଇଥିଲେ। ତାକୁ ଗୋଳେଇ ଗୁଳା ସାରି ସେ ତାୱା ବସାଇବା ପାଇଁ ଯାଇଥିଲେ। ମୁଁ କହିଲି, ଗ୍ୟାସ୍ ଲଗେଇ ତାୱା ବସାଅ। ତାପରେ ତାୱା ବସିଥିଲେ। ତାପରେ ବୋଇତାଳୁ ଫୁଲ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ସବୁ ଧୋଇଲେ। ଧୋଇଲା ପରେ ତେଲ ପକେଇକି ବୋଇତାଳୁ ସେ ଚାଉଳ ଚୁନାରେ ବଟା ହେଇକି ଥିଲା, ତାକୁ ଗୋଳା ହେଇଥିଲା, ସେ ଭିତରେ ସେ ବୋଇତାଳୁ ଫୁଲ ବୁଡ଼େଇକି ତାକୁ ବଡ଼ା କରିବାରେ ଲାଗିଯାଇଥିଲେ। ଏଇଟା ଥିଲା ଆଜି ସକାଳର ମର୍ଣ୍ଣିଂ ସର୍ଟ ବ୍ଲଗ୍। କେମିତି ଲାଗିଲା ନିହାତି କହିବେ। ଜୟ ଜଗନ୍ନାଥ, ରହିଲି।